ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ସକାଳ 7ଟାରୁ ଜିଲ୍ଲା କଂଗ୍ରେସର ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ କେନ୍ଦ୍ରାପଡ଼ା ସହରସ୍ଥିତ ବି ମହିପାଳ ଓ ତିନିମହାଣୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଉପସ୍ଥିତ ରହି ଦିନ 11ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲେ। ବର୍ତ୍ତମାନ ସମଗ୍ର ମାନବ ଜାତି କରୋନା ମହାମାରୀ କବଳରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇନଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପରିଲକ୍ଷିତ ହୋଇଛି। ଆଜି କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଭାରତ ବର୍ଷରେ ହିମାଳୟ ଠାରୁ କୁମାରିକା, କାମରୂପ ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଏ ମୋଦି ସରକାରଙ୍କର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଆଜି ଏ ବିକ୍ଷୋଭ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକ ଆଜି ନିଜର ପରିବାର ମେଣ୍ଟେନ କରିପାରୁନଥିବା ବେଳେ, କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏ ଯେଉଁ ଡିଜେଲ ଆଉ ପେଟ୍ରୋଲ ଦର ବୃଦ୍ଧି ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ଆମେ ଗରିବ ଜନସାଧାରଣ, ଖଟିଖିଆ, ମୂଲିଆ, ଶ୍ରମଜୀବୀମାନଙ୍କରୁ ମୋଦି ସରକାରଙ୍କ ପାଖରେ ଦାବି କରୁଛୁ, ଏ ପେଟ୍ରୋଲ ଦରକୁ ଯଥାଶୀଘ୍ର କମାଇ ସାଧାରଣ ଜୀବନଯାତ୍ରାରେ ସହାୟକ ହୁଅନ୍ତୁ। କେନ୍ଦ୍ରରେ ମୋଦି ସରକାର ବିଜେପି ଆଜି 7 ବର୍ଷରେ ପ୍ରଦାର୍ପଣ କରିଛି, କିନ୍ତୁ ଏ 7 ବର୍ଷ ଭିତରେ କେତେ ଥର ଯେ ସେମାନେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି କଲେଣି ତାର ହିସାବ ଆପଣମାନେ ଜାଣିଛନ୍ତି। ଗୋଟିଏ ସପ୍ତାହରେ ଏପରିକି ସେମାନେ 2-3 ଥର ପେଟ୍ରୋଲ ଦର, ଡିଜେଲ ଦର ବଢ଼ାଉଛନ୍ତି ଏବଂ ପ୍ରତି ନିର୍ବାଚନରେ ଦେଖିବେ, ଠିକ୍ ନିର୍ବାଚନ କିମ୍ବା ଉପନିର୍ବାଚନ ସରିଯିବ ତାପରେ ହଠାତ୍ 2-3 ଥର ସେମାନେ ପେଟ୍ରୋଲ ଦର ଏବଂ ଡିଜେଲ ଦର 25 ପଇସା, 2 ଟଙ୍କା, ଟଙ୍କାଟେ ଏମିତି ବଢ଼ାଇ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ନିଜ ଦଳୀୟ ପାଣ୍ଠି ବଢ଼ାଇବା ପାଇଁ ଟିକସ ହ୍ରାସ କରୁନଥିବାର ଅଭିଯୋଗ ଜିଲ୍ଲା କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆକବର ଅଲ୍ଲୀ, ଯୁବନେତା ଉମେଶ ପାଢ଼ୀ ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନବନିଯୁକ୍ତି ହଳଧର ସେଠି, କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।